1971 ମସିହାରେ ସ୍ଥାପିତ ହୋଇଛି ନବରଙ୍ଗପୁର ମହାବିଦ୍ୟାଳୟ। ପ୍ରାୟ 40 ଏକର ଜମିରେ 50ଟି ଶ୍ରେଣୀଗୃହ, ଖେଳ ପଡ଼ିଆ, 3ଟି ହଷ୍ଟେଲ, ଇ-ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, 2ଟି ବଟାନିକାଲ ଗାର୍ଡେନ ରହିଥିବା ଏହି ମହାବିଦ୍ୟାଳୟରେ ଅଧ୍ୟୟନ କରନ୍ତି ପ୍ରାୟ 3000 ଛାତ୍ରଛାତ୍ରୀ। ଆଜକୁ ପ୍ରାୟ 53 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଏହି ସର୍ବପୁରାତନ ମହାବିଦ୍ୟାଳୟକୁ ଅଣଦେଖା କରିଛନ୍ତି ସରକାର, ଯାହାଫଳରେ ଆଜି ଯାଏଁ ପାଇପାରି ନାହିଁ ସରକାରୀ ମାନ୍ୟତା। କଲେଜରେ ଛାତ୍ର ରାଜନୀତି ହେଉ କି ବିଧାନସଭା ଓ ଲୋକସଭା ପାଇଁ ରାଜନୀତି, ସରକାରୀ କଲେଜର ମାନ୍ୟତା ପାଇଁ ଦାବି କରି କେତେବେଳେ ରାସ୍ତାରୋକ ତ କେତେବେଳେ ସରକାରଙ୍କୁ ଟାର୍ଗେଟ କରିବାରେ ପଛେଇ ନାହାନ୍ତି ନବରଙ୍ଗପୁର ଜିଲ୍ଲାର ନେତାମାନେ। ନିର୍ବାଚନ ସମୟରେ ଏହାକୁ ଏକ ମୁଖ୍ୟ ମୁଦ୍ଦା ଭାବେ ରାଜନୈତିକ ଭାଷଣରେ ବ୍ୟବହାର କରାଯାଉଥିବା ବେଳେ ନିର୍ବାଚନ ସରିଗଲେ ସ୍ଥାନୀୟ ବିଧାୟକ ଓ ସାଂସଦ ଏହାକୁ ଭୁଲି ଯାଆନ୍ତି। ଚଳିତ ନିର୍ବାଚନରେ ମଧ୍ୟ ନବରଙ୍ଗପୁର କଲେଜକୁ ସରକାରୀ ମାନ୍ୟତା ମିଳୁନଥିବା କଥାକୁ ନେଇ ଶାସକ ବିଜେଡି ଦଳକୁ ଟାର୍ଗେଟ କରିଥିଲେ ବିଜେପି ଦଳର ପ୍ରାର୍ଥୀମାନେ। ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଆସିଲେ ନବରଙ୍ଗପୁର କଲେଜକୁ ସରକାରୀ ମାନ୍ୟତା ଦେବାର ସଫଳ ପ୍ରଚେଷ୍ଟା କରିବେ। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ନିଜ ପ୍ରତିଶ୍ରୁତି ରକ୍ଷା କରି ବର୍ତ୍ତମାନର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ନିଜ ଲେଟର ପ୍ୟାଡର ପ୍ରଥମ ପୃଷ୍ଠାରେ ନବରଙ୍ଗପୁର କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ ଲେଖି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନିଜ କାର୍ଯ୍ୟକାଳ ଆରମ୍ଭରୁ ନବରଙ୍ଗପୁର କଲେଜକୁ ସରକାରୀ ମାନ୍ୟତା ପ୍ରଦାନକୁ ପ୍ରାଥମିକତା ଦେଇ ଏହି ପ୍ରକ୍ରିୟାକୁ ଏକ ପାଦ ଆଗକୁ ବଢ଼ାଇଥିବାରୁ ଜିଲ୍ଲାବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ବିଧାୟକ ଗୌରୀଶଙ୍କର ମାଝୀ। ତେବେ ଏହା କେତେ ଫଳପ୍ରଦ ହେବ ତାହାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କ'ଣ ଆଲୋଚନା ହୋଇଛି ଓ କ'ଣ ପ୍ରତିଶ୍ରୁତି ମିଳିଛି, ଚାଲନ୍ତୁ ଶୁଣିବା ବିଧାୟକ ଗୌରୀଶଙ୍କର ମାଝୀ। ନବରଙ୍ଗପୁର ଜିଲ୍ଲାରେ ଗତ 54 ବର୍ଷ ହେବ ସରକାରୀ କଲେଜ ଆଶାରେ ବିଭିନ୍ନ ରାଜନୈତିକ ଦଳ, ଛାତ୍ର ସମାଜ, ସଚେତନ ନାଗରିକ ସବୁବେଳେ ସରକାରୀ କଲେଜ ପାଇଁ ଦାବି କରି ଆସୁଛନ୍ତି। କିନ୍ତୁ ଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ ସରକାରୀ କଲେଜ ପାଇଁ ଆଗ୍ରହ ବଢ଼ାଉନଥିଲେ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଶହ ଶହ ହଜାର ହଜାର ପିଲା ଅର୍ଥ ଅଭାବରୁ ମେଟ୍ରିକ୍ ପରେ ପଢ଼ି ପାରୁନାହାନ୍ତି। ସେଥିପାଇଁ ସରକାରୀ କଲେଜରୁ ଦାବି ହୋଇ ଆସୁଥିଲା। ମୁଁ ନୂତନ ବିଧାୟକ ଭାବରେ ଶପଥ ନେଲା ପରେ ପ୍ରଥମ ଲେଟର ପ୍ୟାଡରେ ମୋର ନବରଙ୍ଗପୁରର ଯେଉଁ 54 ବର୍ଷର ଅଭିଳାଷ ପୂରଣ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖେ ଯାଇକି ଆମେ ସରକାର କଲେଜ ପାଇଁ ନିବେଦନ କରିଥିଲୁ। ଆଉ ସିଏ ସହମତି ପ୍ରକାଶ କରିଛନ୍ତି। ଅଳ୍ପ ଦିନ ମଧ୍ୟରେ ସେ ଆସିକି ମଧ୍ୟ ଦେଖିକି ଯିବେ। ଆଉ ଆଶା ଲାଗୁଛି ନିଶ୍ଚୟ ବର୍ତ୍ତମାନର ସରକାର ନବରଙ୍ଗପୁର ଜିଲ୍ଲାକୁ କଲେଜକୁ ସରକାରୀ କରିବେ। ବିଗତ ଦିନରେ କେନ୍ଦ୍ରମନ୍ତ୍ରୀ ଆସିକି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଜଲ୍ଦି ହେବ। କ'ଣ କରିବେ ସେ ପ୍ରତିଶ୍ରୁତି? କେନ୍ଦ୍ରମନ୍ତ୍ରୀଙ୍କ ଅଧୀନରେ ନାହିଁ, ରାଜ୍ୟ ସରକାର ଅଧୀନରେ ଅଛି। ଆମର ସୌଭାଗ୍ୟ ଡବଲ ଇଞ୍ଜିନ୍ ହେଇଛି, ଆମକୁ ମଧ୍ୟ ସୁବିଧା ହେବ। କେନ୍ଦ୍ରମନ୍ତ୍ରୀ ଯେଉଁଟା ମଧ୍ୟ କହିଥିଲେ ଆଉ ରାଜ୍ୟ ସରକାର ମଧ୍ୟ କହିବେ ସେ କରିବା ପାଇଁ। ଆଉ ସରକାରୀ କଲେଜ ପାଇଁ ପ୍ରତିବନ୍ଧକ ହେବ ନାହିଁ, ନିଶ୍ଚୟ ସରକାରୀ କଲେଜ ହେବ।